पूरे भारत में जहां एनडीए और इंडिया गठबंधन के बीच टक्कर देखने को मिल रही है, वही ओडिशा में बीजेडी, कांग्रेस और बीजेपी में भी कड़ी टक्कर देखी जा रही है। मगर ऐसा लग रहा है कि ओडिशा कटक के लोगों की पहली पसंद ही बीजू जनता दल है। जी हां, यहां बीजेडी को टक्कर देने वाले कोई विपक्षी विरोधी नेता मौजूद ही नहीं है। पिछले दो दिनों से बीजेडी ने कटक के नीमपुर और चौद्वार के कपिलेश्वर मैदान में निर्वाचन सभा का आयोजन किया, जिसमें हजारों की संख्या में लोगों की भीड़ देखी गई। बीजेडी के कटक लोकसभा प्रार्थी श्री संतरूप मिश्रा और कटक चौद्वार विधानसभा प्रार्थी सौभिक बिस्वाल की रैली देखकर यही कहा जा सकता है कि फिर से कटक में बीजेडी अपना परचम लहराएगी। खासकर चौद्वार कपिलेश्वर मैदान की निर्वाचन सभा में ऐसा ही मंजर देखने को मिल रहा है, जहां सभा के अंदर जितने लोग मौजूद थे उतने ही बाहर थे। इस सभा में बीजेडी लोकसभा प्रार्थी श्री संतरूप मिश्रा ने कई वादे किए कि अगर वो निर्वाचन जीतते हैं तो हर मांग पूरी करेंगे, चाहे वो जॉब की हो या स्मार्ट शहर की। ब्यूरो रिपोर्ट, बिग न्यूज। କଟକ ଚୌଦ୍ୱାର ବାସୀଙ୍କୁ ଏବଂ ଏଠିକାର ଯୋଉ ପାଞ୍ଚଟି ପଞ୍ଚାୟତ ଏବଂ 19 ମ୍ୟୁନିସିପାଲିଟି ୱାର୍ଡର ସମସ୍ତ କର୍ମକର୍ତ୍ତା ଆସିଥିଲେ, ସେମାନଙ୍କୁ ମୋର କୃତଜ୍ଞତା ଧନ୍ୟବାଦ। ଏତେ ସ୍ନେହ ଶ୍ରଦ୍ଧା ଓ ଆନନ୍ଦର ସହିତ ମୋର ସ୍ୱାଗତ କଲେ, ଏତେ ସଂଖ୍ୟାରେ ଆସିଲେ, ମାଆ ମାନେ ମାଉସୀ ମାନେ ଏବଂ ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ଆଣିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଭଳି ଶୁଣିଲେ ଯେ ବହୁ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଭାରତ ସରକାରଙ୍କର ଏବଂ କେତେ ଗୁଡ଼ିଏ ଯୋଜନା ହେତୁ କଟକ ଚୌଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ଜରୁରୀ ବିଷୟ ଅବହେଳିତ ହୋଇ ରହିଛି। NH-55ର କଥା ଆପଣମାନେ ଜାଣିଛନ୍ତି, ଆପଣମାନେ ଚୌଦ୍ୱାରା ଉନ୍ନତିରେ ଆର୍କିଓଲୋଜିକାଲ ସର୍ଭେର କାର୍ଯ୍ୟ ଏବଂ ଯେଉଁ ଏୟାରପୋର୍ଟ ଅଛି ତାର କିଭଳି ପ୍ରତିବନ୍ଧ ରହୁଛି ସେ ବିଷୟରେ ଆପଣମାନେ ଜାଣିଛନ୍ତି। ଜଗତପୁର ଷ୍ଟେସନ ନାଁ କେନ୍ଦ୍ରାପଡ଼ା ରୋଡ୍ ଅଛି, ଆପଣ ଜାଣିଛନ୍ତି। ଯେତେବେଳେ ଭାରତ ବର୍ଷରେ ସହରଙ୍କ ନାଁ ବଦଳି ଯାଉଛି, ବଡ଼ ବଡ଼ ରାଜରାସ୍ତାର ନାଁ ବଦଳି ଯାଉଛି, କାହିଁକି ଏତେ ବର୍ଷ ପରେ ଗୋଟିଏ ସାମାନ୍ୟ ରେଲୱେ ଷ୍ଟେସନର ନାଁ ବଦଳି ନପାରୁଛି, ଇଏ ମୋ ବୁଝିବାର ମୋ ବିଚାରଧାରାର ବାହାରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତିପକ୍ଷ, ବିରୋଧୀ ଦଳ, କେନ୍ଦ୍ର ସରକାର, ଯିଏ ଯେଉଁଠି ଅଛନ୍ତି, ଯିଏ ଛୋଟିଆ ଛୋଟିଆ କଥାରେ ରାଜନୀତି ନ କରି ଲୋକଙ୍କର ଯେଉଁ ଅପେକ୍ଷା ଅଛି, ଆଶା ଅଛି, ତାକୁ ସମ୍ମାନ କରି ପ୍ରତ୍ୟେକ ଜାଗାର ପ୍ରଗତି କରିବାର ଅଛି। କଟକ ଚୌଦ୍ୱାର ଗୋଟିଏ ଶିଳ୍ପାୟନର କ୍ଷେତ୍ର ଥିଲା ଅତୀତରେ, ହୁଏତ ଯେଭଳି କିଛି ସମୟରେ ଖରାପ ସମୟ ଆସି ଆସିଥିଲା, ମୁଁ କିନ୍ତୁ ଚିନ୍ତା କରେ ଯେ ଶିଳ୍ପାୟନ ଦ୍ୱାରା କଟକ ଚୌଦ୍ୱାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ହେବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଜନା ଦ୍ୱାରା ସମସ୍ତ ଯୁବକମାନଙ୍କୁ ଅଧିକ ଅଧିକ ରୋଜଗାର ଅବସର ମିଳିବ। ଏବଂ ଆପଣମାନେ ଏଠି ଆସିଲେ ଏଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।